ଓଡ଼ିଶାରେ କାଲିଠାରୁ ପ୍ରବଳ ବର୍ଷା 4 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଆସନ୍ତା କାଲିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ। ଏନେଇ ଏସଆରସ ପକ୍ଷରୁ 4 ଜିଲ୍ଲାକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। 4 ଜିଲ୍ଲାମାନଙ୍କ ଭିତରେ ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ଦେଖି ପ୍ରସ୍ତୁତ ରହିବା ପାଇଁ ଏସଆରସ ପରାମର୍ଶ ଦେଇଛି। ମେ 26 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଏବେ ବାଂଲାଦେଶ ଆଡ଼କୁ ଗତି କରୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାପାତ୍ରଙ୍କ କହିବା ଅନୁସାରେ ବାତ୍ୟା ରେମଲ ଏବେ ଉତ୍ତର ପୂର୍ବ ଦେଇ ବାଂଲାଦେଶ ମୁହାଁ ଗତି କରୁଛି। ଏହା 26 ତାରିଖ ସୁଦ୍ଧା ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳିଛି। ଖବର ଅନୁଯାୟୀ ବାତ୍ୟା ରେମଲ ବାଂଲାଦେଶ ଉପକୂଳ ଅଞ୍ଚଳରୁ 800 କିଲୋମିଟର ଦକ୍ଷିଣ ଓ ପଶ୍ଚିମବଙ୍ଗରୁ 810 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇ ରହିଛି, ଯାହା 25 ତାରିଖରେ ଶନିବାର ଗଭୀର ଅବପାତରେ ପରିଣତ ହେବ। ଏହି ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇ 26 ତାରିଖ ମଧ୍ୟ ରାତ୍ରରେ ବାଂଲାଦେଶର ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବ ଓଡ଼ିଶାରେ କିଛି ସ୍ଥାନରେ ଦେଖାଦେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶନିବାର ସକାଳ ସୁଦ୍ଧା ରାଜ୍ୟରେ 4ଟି ଜିଲ୍ଲାରେ ବର୍ଷା ପବନ ସେବାର ସୂଚନା ରହିଛି। କେନ୍ଦ୍ରାପଡ଼ା, ବାଂଲାଦେଶ, ମୟୂରଭଞ୍ଜ, ଭଦ୍ରକର ଜିଲ୍ଲାପାଳମାନଙ୍କୁ ଏସଆରସ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।